ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମାଲି ଆମିଷକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ନିମକି। ଆସନ୍ତୁ ଦେଖିବା ନିମକି କିପରି ତିଆରି ମୁଁ କରିଛି। ଦେଖନ୍ତୁ, ମୁଁ ଏଠି ଅଧ କିଲେ ମଇଦା ନେଇଛି। ତା ଦେହରେ ମୁଁ 75 ଗ୍ରାମର ତେଲ ଦେଇଛି। ତେଲ ଦେଇକି ଆପଣମାନେ ଏମିତି ଘଷିବେ। ଦେଖନ୍ତୁ, ମୁଁ ଯେପରି ତାକୁ ଘଷୁଛି, ତାକୁ ଆପଣ ସେହିପରି ଘଷିବେ। ଦେଖନ୍ତୁ, ମୁଁ କିପରି ଘଷୁଛି। ଭଲ ଭାବରେ ତେଲ ମଇଦା ଦେହରେ ମିଶିବା ଦରକାର। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ମୁଁ ଏଠି କଳା ଜିରା ପକାଇଲି। ଦେଖନ୍ତୁ, କଳା ଜିରାକୁ ଏମିତି ଟିକେ ମକଚି ଦେବେ, ତା'ର ଟିକେ ଫ୍ଲେଭରଟା ଭଲ ଆସିବ। ଦେଖନ୍ତୁ, ଆବଶ୍ୟକ ଅନୁଯାୟୀ ଟିକେ ଲୁଣ ମଧ୍ୟ ଦେବେ। ଦେଖନ୍ତୁ, ମୁଁ କିପରି ଘଷୁଛି, ଆପଣ ସେହିପରି ମଇଦାଟାକୁ ଭଲ ଭାବରେ ମିଶାଇବେ ତେଲ ସହିତ। ଦେଖନ୍ତୁ, ଦେଖନ୍ତୁ କିପରି ମୁଁ ମିଶାଉଛି, ସେହିପରି ଭାବରେ ମଇଦାକୁ ଭଲ ଭାବରେ ମିଶାଇବେ। ଦେଖନ୍ତୁ, ଯେମିତି ଆପଣମାନେ ଗୋଟେ ଏମିତି ବାଟୁଳା କରିବେ, ଯେମିତି ସେଇଟା ଭାଙ୍ଗିବନି, ସେଇଭଳିଆ ଭାବରେ ଆପଣ ମଇଦା ମିଶାଇବା ଦରକାର। ଦେଖନ୍ତୁ, ତାପରେ ଅଳ୍ପ ଅଳ୍ପ ପାଣି ଦେବେ ଆଉ ତାକୁ ଭଲ ଭାବରେ ଚକଟି ନେବେ। ଯେମିତି ଆମର ନରମ ହେବ ନାହିଁ। ଅଟାଟା ଆମେ ଯେମିତି ରୁଟି ପାଇଁ ଚକଟୁଛେ, ତା'ଠାରୁ ଟିକେ ଟାଣ ରହିବ। ଟାଣ ରହିଲେ ଭଲସେ ନିମକିଟି ହେଇପାରିବ। ଟାଣ ଯଦି ଆପଣ ନରମ କରିଦେଉଛନ୍ତି, ତାହେଲେ ନିମକିଟି ଭଲ ଭାବରେ କ୍ରିସ୍ପି ହେବ ନାହିଁ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଲି ଆଉ ତାକୁ ଚକଟି ନେଲି। ଦେଖନ୍ତୁ, ମୁଁ କିପରି ଚକଟୁଛି। ଦେଖନ୍ତୁ, ମୁଁ ଏଠି ଚକଟି ସାରିଲିଣି। ଆପଣମାନେ ସେହିପରି ଭାବରେ ଚକଟିବେ। ତାପରେ ଆପଣ ତାକୁ କିଛି ସମୟ ଛାଡ଼ିଦେବେ। 10ରୁ 15 ମିନିଟ୍ ଆପଣ ଛାଡ଼ିଦେବେ, ଘୋଡ଼େଇକି ରଖିଦେବେ। 10ରୁ 15 ମିନିଟ୍ ପରେ ଆପଣ ଆଣିବେ, ତାକୁ ପୁଣି ଆଉ ଥରେ ଚକଟି ନେବେ। ଦେଖନ୍ତୁ, ମୁଁ ଚକଟି ତାପରେ ତାକୁ ଘୋଡ଼େଇକି ରଖିଦେବି। ଦେଖନ୍ତୁ, ମୁଁ କିପରି ଚକଟୁଛି। ଦେଖନ୍ତୁ, ଏମିତି ହେବା ଦରକାର। ତା'ର ଚକଟାଟା ଯେମିତି ହାତରେ ଲାଗି ନଯିବ, ସେଇଭଳି ଭାବରେ ଚକଟା ହେବା ଦରକାର। ଦେଖନ୍ତୁ, ମୁଁ 10ରୁ 15 ମିନିଟ୍ ଘୋଡ଼େଇ ଦେଇଥିଲି। ତାପରେ ପୁଣି ଆଉ ଟିକେ ଚକଟି ନେଲି। ଚକଟିବେ। ଦେଖନ୍ତୁ, ତାପରେ ଆପଣ ଗୋଲା କରିବେ। ଗୋଲା ମୁଁ ଏଠି ଟିକେ ବଡ଼ ସାଇଜ୍ ଗୋଲା କରିଛି ମୁଁ, କାହିଁକିନା ମୋର ଟିକେ ବଡ଼ ବଡ଼ ନିମିକି କରିବାର ଅଛି। ଆପଣ ଯଦି ଛୋଟ ନିମିକି କରିବେ, ତାହେଲେ ଛୋଟ ସାଇଜ୍ ଗୋଲା କରିବେ। ଦେଖନ୍ତୁ, ମୁଁ ଯେମିତି ଗୋଲା କରୁଛି, ଯେପରିକି ଗୋଲାଟା ଭଲ ଭାବରେ ମିଶିବା ଦରକାର। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣମାନେ ସେମିତି କରିବେ। ତାପରେ ବେଲି ନେବେ, ମଇଦା ଦେଇକି ବେଲିବେ, ଯାହାଫଳରେ କି ବେଲଣା ପିଡ଼ିରେ ଲାଗିବନି। ମଇଦା ଦେଇକି ବେଲିବେ ଆଉ ଗୋଲ କରିକି ବେଲିବେ, ପୁରା ରୁଟି ଭଳିଆ। ରୁଟି ଟିକେ ମୋଟା ହୁଏ, ଏଟାକୁ ପୁରା ପତଲା କରିବେ, କାହିଁକିନା ଆମେ ନିମକିକି ଭାଙ୍ଗିବା, ଭାଙ୍ଗିଦେଲେ ସେ ମୋଟା ହେଇଯିବ। ଆମେ ଯଦି ରୁଟି ଭଳିଆ କରିବା, ଟିକେ ମୋଟା କରିବା, ତାହେଲେ ନିମକିଟି ଭଲ ସେ ଭଲ ହେବ ନାହିଁ, କଞ୍ଚା ରହିଯିବ। ତା'ର ମଝି ଅଂଶଟା କଞ୍ଚା ରହିଯିବ। ଆପଣମାନଙ୍କୁ ମୁଁ ଦେଖେଇବି ମୁଁ କେତେ ପତଲା ବେଲିଲି। ଦେଖନ୍ତୁ, କେତେ ପତଲା ହେଇଛି। ଦେଖନ୍ତୁ, କେତେ ପତଲା ହେଇଛି। ଯେତେ ପତଲା ହେବ, ସେତେ ଭଲ ନିମକି ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି, ଉଠେଇକି ଦେଖନ୍ତୁ। ଏତିକି ପତଲା ହେବା ଦରକାର। ତାପରେ ମଝିରେ ଅଟା, ସରି, ମଇଦା ଦେଇଦେବେ। ମଇଦା ଦେଇକି ତାକୁ ଭାଙ୍ଗି ନେବେ। ଦେଖନ୍ତୁ, ଏମିତି ଭାଙ୍ଗି ନେଲେ ଆପଣମାନଙ୍କ ତେଲ ଗୁଡ଼ିକ ଭଲ ଭାବରେ ଭିତରେ ଆବଜର୍ବ କରିନେବ। କର୍ଣ୍ଣରକୁ ଟିକେ ଭାଙ୍ଗିଦେବେ, ନିମକିର କର୍ଣ୍ଣରକୁ ଟିକେ ଭାଙ୍ଗିଦେବେ, ନହେଲେ ଆମର ନିମକି ଗୁଡ଼ିକ ଖୋଲିଯିବ। ସେଥିପାଇଁ ତା'ର ଗୋଟେ ସାଇଡ଼୍ କି ଟିକେ ଭାଙ୍ଗି ନେବେ। ଦେଖନ୍ତୁ, ମୁଁ ଏହିପରି ଭାବରେ କେତେ ଗୁଡ଼ିଏ ନିମକି ତିଆରି କରିକି ଥୋଇନେବି। ତାପରେ ଆମ ତେଲ ଗରମ କରିବା। ତେଲକୁ ଆମେ ହାଇ ଫ୍ଲେମ୍ରେ ଗରମ କରିବା, ତାପରେ ଆମେ ତାକୁ ସିମ୍ କରିନେବା। ସିମ୍ ନ କଲେ ନିମକି ଗୁଡ଼ିକ ଉପର ବ୍ରାଉନ୍ କଲର୍ ହେଇଯିବ, କିନ୍ତୁ ଭିତର କଞ୍ଚା ରହିବ। ତେଣୁକରି ଆମେ ତାକୁ କ'ଣ କରିବା ନା ହାଇ ଫ୍ଲେମ୍ରେ ରଖି ଗରମ କରିନେବା, ତାପରେ ସିମ୍ କରିନେବା। ଦେଖନ୍ତୁ, ଦେଖନ୍ତୁ, ମୁଁ କିପରି ବେଲୁଛି, ସେହିପରି ଭାବରେ ଆପଣ କରିବେ। ଦେଖନ୍ତୁ, ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ନିମକି ବେଲି ନେଇଛି। ତାପରେ ଆମେ କଡ଼େଇରେ ପକାଇବା। ଆପଣଙ୍କ କଡ଼େଇର ସ୍ପେସ୍ ଅନୁଯାୟୀ ଆପଣ ନିମକି ପକାଇବେ। ଦେଖନ୍ତୁ, ମୁଁ ନିମକି ଗୁଡ଼ିକ ପକାଇ ନେଲି। ତାପରେ ଆପଣ ଲୋ ଫ୍ଲେମ୍ରେ ତାକୁ ଏପଟ ସେପଟ କରିବେ। 10ରୁ 15 ମିନିଟ୍ ଆପଣ ତାକୁ ଏପଟ ସେପଟ କରିବେ ପୁରା ଲୋ ଫ୍ଲେମ୍ରେ, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ନିମକିଟି ମୁଁ କିପରି ଛାଣୁଛି, ଏହିପରି ଭାବରେ ଆପଣ କରିବେ। ପୁରା ବଜାର ନିମକି ପରି ହେବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଛାଣି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ବ୍ରାଉନ୍ କଲର୍ ଆସିଯାଇଛି, ପୁରା ବଜାର ନିମକି ଭଳି ଦେଖାଯାଉଛି। ଆପଣମାନେ ଏହିପରି ଭାବରେ ତାକୁ ଛାଣି ନେବେ। ପୁରା ନିମକିର କଲର୍ଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆପଣମାନେ ନିମକିକି ମୁଁ ଯେଉଁପରି ଭାବରେ ରଖୁଛି, ଆପଣ ସେହିପରି ଭାବରେ ରଖିବେ, ଯାହାଫଳରେ କି ତା'ର ଫାଙ୍କା ସ୍ଥାନ ଗୁଡ଼ିକରେ ଯେପରି ତେଲ ପଶିଥିବ, ତାହା ସବୁ ବାହାରିଯିବ। ଦେଖନ୍ତୁ, ମୁଁ କିପରି ନିମକି ଗୁଡ଼ିକ ରଖୁଛି, ଆପଣ ସେହିପରି ଭାବରେ ତାକୁ ରଖିବେ, ଯାହାଫଳରେ କି ତେଲ ଗୁଡ଼ିକ ସବୁ ବାହାରିଯିବ। ଦେଖନ୍ତୁ, ଏହିପରି ଭାବରେ କିଛି ସମୟ ରଖିନେବେ। ପୁରା ଭଲସେ ତେଲ ବାହାରିଗଲା ପରେ ଆପଣ ତାକୁ ଥାଳିରେ ରଖିବେ। ଦେଖନ୍ତୁ, ମୁଁ କେତେ ସମୟ ରଖିଲି। ଦେଖନ୍ତୁ, ଆପଣମାନେ ସେତିକି ସମୟ ରଖିବେ। ତାପରେ ମୁଁ ଗୋଟେ ପେପର୍ ପକାଇ ଦେଇଛି, ଯାହାଫଳରେ କି ନିମକି ଦେହରେ ଯାହା ବି ଟିକେ ତେଲ ଥିବ, ସବୁ ପେପରରେ ଲାଗିଯିବ। ଦେଖନ୍ତୁ, ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇବି କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପୁରା